করবে মাননীয় মুখ্যমন্ত্রী হাত মুঠা টাণ করবে ওড়িশা কৃষি সশক্ত হব আমি সমস্ত আমার স্বপ্ন নীড়ি গঠন করে পাবা। নমস্কার। ସବୁ ଯୋଉ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଆମେ ସଫଳ କରିବା, ଡବଲ ଛକରେ ଭୋଟ ଦେବା, ଆର ମାସରୁ ଆମକୁ ଇଲେକ୍ଟ୍ରି ବିଲ୍ ପଡ଼ିବ ନାହିଁ, ବୁଝିଲେ? ଆମ ନୀଳଗିରିର ଯୋଉ ଗରିବ ଖଟିକିଆ ମେହନତ ଓଡ଼ିଶା ପାଇଁ କ'ଣ କରିବେ, ହେଲା? ଆଉ ଆମେ ଡବଲ ଛକରେ ଭୋଟ ଦେବା, ହେଲା? ଗୋଟେ ଆମର ଅଛି ଉଚ୍ଚ ଶିକ୍ଷିତା ମହିଳା ଅଛି, ଆମର ଲେଖାଶ୍ରୀ ମ୍ୟାଡ଼ାମ, ସେ ଠିଆ ହେଇଛନ୍ତି ସାଂସଦ ପ୍ରାର୍ଥୀ, ବୁଝିଲେ କି? ମୋତେ ଆପଣ ଦଶ ବର୍ଷ ଦେଖିଲେ ନିବେଦନ କରୁଛି, ଆମେ ସବୁ ବିଜୁ ଜନତା ଦଳ ତରଫରୁ ଆସୁଛୁ, ପୁଣି ଆମେ ଲାଚୁ ରହିଗଲେ ପୁଣି ଦେଖନ୍ତୁ, ନିର୍ବାଚନ ତାରିଖ ଯେତେ ପାଖଉଛି, ଏବେ ଗାଁ ଗହଳିରେ ବର୍ତ୍ତମାନ ନେତାମାନଙ୍କର ଗହଳି ଛୁଟୁଛି, ତେବେ ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ଯେଉଁ ନେତା ପ୍ରମୁଖ ଦଳର ନେତା ଅଛନ୍ତି ସେମାନେ ଗାଁକୁ ପଶୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ତେବେ ଆମେ ଅଛୁ 2 ନମ୍ବର ଜୋନ୍ରେ, ଯେଉଁଠି ବିଜେଡି ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଜନାଭିମୁଖ ଯେଉଁ କାର୍ଯ୍ୟ ରହିଛି ସେସବୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଭଲ ପାଇବା ସାଉଟୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ମୁଁ ମୋର ସହଯୋଗୀ କହିବି ଦେଖେଇବା ପାଇଁ, ବର୍ତ୍ତମାନ ଇଏ ଯେଉଁ ଚିତ୍ର ଦେଖନ୍ତୁ, ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଯେଉଁଠି ବିଧାୟକ ସୁକାନ୍ତ ନାୟକ ଅଛନ୍ତି ତାଙ୍କୁ ଭଲ ପାଇବା ମିଳୁଛି, ଭଲ ପାଇବା ମିଳୁଛି ଏବଂ ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ ହାତ ଧରି ଘର ଭିତରକୁ ନେଇଯାଉଛନ୍ତି। ଏ ଚିତ୍ର ମଧ୍ୟ ବୟାନ କରୁଛି ସୁକାନ୍ତ ନାୟକଙ୍କ ପ୍ରତି କେତେ ଭଲ ପାଇବା ରହିଛି ଲୋକମାନଙ୍କର, ଯେଉଁ ବିଗତ 5 ବର୍ଷ ଧରି ଲୋକମାନଙ୍କର ସେବା କରିଆସିଛନ୍ତି, ପୁଣି କିଭଳି ଏ ସେବାକୁ ଅବ୍ୟାହତ ରଖିବେ, ଜାରି ରଖିବେ, ସେଥିପାଇଁ ବିଧାୟକ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଭଲ ପାଇବା ସାଉଟୁଛନ୍ତି। ଦେଖନ୍ତୁ ଏ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏ ଭଲ ପାଇବା ସହିତ ଲୋକମାନଙ୍କ ମନ ମଧ୍ୟ ଜିତୁଛନ୍ତି। କିଭଳି ଲୋକମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚିବ ସେ ନେଇ ମଧ୍ୟ ପ୍ରୟାସ ମଧ୍ୟ ଯେଉଁ ବିଧାୟକ ଜାରି ରଖିଥିଲେ, ଇଏ ଦେଖନ୍ତୁ କେତେ ଭଲ ପାଇବା, ଇଏ ଆଶୀର୍ବାଦ, ଇଏ ଚିତ୍ର ହିଁ ବୟାନ କରୁଛି ସୁକାନ୍ତ ନାୟକଙ୍କ ପ୍ରତି କିଭଳି ଭଲ ପାଇବା ରହିଛି। ଦେଖନ୍ତୁ ମେନ୍ କଥା ତ ବର୍ତ୍ତମାନ ତ ରହୁଛି, ଯେଉଁ ନେତା ଆସିବେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେବେ, କିନ୍ତୁ ଇଏ ଯେଉଁ ଭଲ ପାଇବା, ଅପୂର୍ବ ଭଲ ପାଇବା ବିଧାୟକଙ୍କ ପ୍ରତି ମିଳୁଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବୟାନ କରୁଛି ବିଜୁ ଜନତା ଦଳ ଭଲ ମାର୍ଜିନରେ ଜିତିବ ବୋଲି ଯାହା ଆଶା ରଖିଛି। ତେବେ ଆଲୋଚନା କରିବା ବିଧାୟକ ଅଛନ୍ତି, ଆଜ୍ଞା, କେମିତି କ'ଣ ଭଲ ପାଇବା ମିଳୁଛି ଲୋକମାନଙ୍କର? ଆପଣ ଦେଖୁଛନ୍ତି ଏ ଯେଉଁ ଏବେ ଆମେ ସକାଳେ ବୁଲୁଛୁ, କିଛି ପଥପ୍ରାନ୍ତ ସଭା ହେଉଛି, କିଛି ଘର ଘର ବୁଲା କାର୍ଯ୍ୟକ୍ରମ ଚାଲିଛି, ପ୍ରିୟ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ବାର୍ତ୍ତାକୁ ଆମେ ଲୋକଙ୍କ ନିକଟରେ ପହଞ୍ଚାଉଛୁ ଏବଂ ଏହା ତତ୍କ୍ଷଣାତ୍ ମଧ୍ୟ ପ୍ରତିଫଳ ଦେଉଛୁ। ଆମେ ଦେଖୁଛୁ ଲୋକଙ୍କର ଆବେଗ ଏବଂ ଉଚ୍ଛ୍ୱାସ ବରାବର ବିଜୁ ଜନତା ଦଳ ସହିତ ରହିଛି। ଏହା ସ୍ପଷ୍ଟ ସୂଚନା ଦେଉଛି କି ଆଗାମୀ ଏ ଯେଉଁ ଧର୍ମଜିତ ହେଉଛି, ଏ ଯେଉଁ ଲଢ଼େଇ ହେଉଛି, ଏ ଲଢ଼େଇରେ ବିଜୁ ଜନତା ଦଳର ବିଜୟ ଅବଶ୍ୟମ୍ଭାବୀ। ଏଠୁ ରେକର୍ଡ ମାର୍ଜିନରେ ଉଭୟ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ମୁଁ ନିଜେ ଆମେମାନେ ଜିତିବୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ନୀଳଗିରି ବିକାଶ ଧାରାକୁ ଅଧିକ ତ୍ୱରାନ୍ୱିତ କରିପାରିବୁ। ଗୋଟେ କଥା ଭାଇ, ଆମେ ଦେଖୁଥିଲୁ ଯେ ଯେତେବେଳେ ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ମହିଳାମାନେ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଫୁଲମାଳାର ଚନ୍ଦନରେ ଆପଣଙ୍କୁ ସଜ୍ଜିତ କରୁଛନ୍ତି, ଆ କେମିତି ଦେଖୁଛନ୍ତି? ଆପଣ ଦେଖନ୍ତୁ, ମୋର ସମ୍ପର୍କ ଅତ୍ୟନ୍ତ ନିବିଡ଼, ବିଗତ 10 ବର୍ଷ ଭିତରେ ଏ ଗାଁକୁ ମୁଁ ବହୁତ ଥର ଆସିଛି, ମୋତେ ଏ ମା ଭଉଣୀ ଗୁରୁଜନ ମୋତେ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି, ଏହା ତାର ସ୍ପଷ୍ଟ ପ୍ରତିଫଳନ। ନିଶ୍ଚିତ ଭାବରେ ଭଲ ପାଇବା, ଲୋକମାନଙ୍କ ସହିତ ରହିବା, ଇଏ ହେଉଛି ଯାହା ଚିତ୍ର ଆ ଦେଖିପାରୁଥିଲେ। ଆଜ୍ଞା, ଆଉ କେମିତି କ'ଣ ରହୁଛି ଆପଣଙ୍କର, କେମିତି ଭଲ ପାଇବା ସବୁ ଦେଉଛନ୍ତି? ଆମର ଆମେ ବହୁତ ଖୁସି ଅଛେ, ଆମେ ଶଙ୍ଖ ଚୂନର ଜୟଯୁକ୍ତ ଦବା, ଆମେ ସୁକାନ୍ତ ଭାଇକି ଜିତେଇବା, ଆମେ ଭୋଟ ଦବା। କଣ କହିବେ ଆଜ୍ଞା, ବିଧାୟକ ଆପଣ ପାଖକୁ ଆସିଛନ୍ତି, ପ୍ରଚାର କରୁଛନ୍ତି, ଆମ ଗାଁକୁ ଆସିଛନ୍ତି, ଆମେ ବହୁତ ଖୁସି ଅଛୁ, ତେଣୁକରି ଆମେ ଚାହୁଁଛୁ ଆମ ସୁକାନ୍ତ ଭାଇ ଶଙ୍ଖ ଚିହ୍ନ ଜୟଯୁକ୍ତ କରନ୍ତୁ। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ଭଲ ପାଇବା ଶଙ୍ଖ ଚିହ୍ନ ପ୍ରତି ରହିଛି, ଇଏ ଭଲ ପାଇବା ନବୀନ ପଣ୍ଡାଙ୍କ ପ୍ରତି ରହିଛି। ଦେଖନ୍ତୁ ଆପଣ ତ ଅନ୍ୟ ନେତାମାନେ ଆସନ୍ତି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଗୋଟେ କଥା, ଆପଣ 2 ଦିନରେ ବିଧାୟକ ହେଇସାରିଛନ୍ତି, ପୁଣି ବିଧାୟକ ହେବା ପାଇଁ ଇଏ ଯେଉଁ ଲଢ଼େଇ ଚାଲିଛି, ଲଢ଼େଇରେ କେତେ ସଫଳ ହେବେ? ଆମେ ଏସିରେ ସଫଳ ହେବୁ, ବିଜୟ ଅବଶ୍ୟମ୍ଭାବୀ, ବିଜୟ ଅବଶ୍ୟମ୍ଭାବୀ। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଆପଣ ଶୁଣିଥିଲେ, ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା ଭିତରେ ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକ ଯେ ରହିଛନ୍ତି, ତାଙ୍କ ପ୍ରତି ଅପୂର୍ବ ଭଲ ପାଇବା ରହିଛି ଏବଂ ସେ ଆଶା ରଖିଛନ୍ତି ବିପୁଳ ସଂଖ୍ୟାରେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଧାନସଭା ସିଟ୍ ଜିତିବେ ବୋଲି। ନୀଳଗିରି ସୁକାନ୍ତ ଦାସ, ନନ୍ଦିଗୋଷ୍ଠୀ।